ଖୋଲିବାରେ ଲାଗିଛି କୋଟି କୋଟି ଟଙ୍କାର କଳାକାରନାମା। ବଢ଼ିବାରେ ଲାଗିଛି ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଅଡ଼ୁଆ। କ'ଣ ରହିଛି ଏସ୍ଏସ୍ସି ସ୍କାମର ପ୍ରକୃତ ସତ? ଅଭିନେତ୍ରୀଙ୍କ ଘରୁ କାହିଁକି ମିଳୁଛି କୋଟି କୋଟି ଟଙ୍କା? ମାତ୍ର 30 ବର୍ଷ ବୟସରେ ଅର୍ପିତା କିପରି ପାଲଟିଗଲେ ମେଗା ସ୍କାମର ନାୟିକା? ଏହି ବଡ଼ ଦୁର୍ନୀତିରେ ଆଉ କେଉଁ ବଡ଼ ମୁଣ୍ଡ ସାମିଲ? ଏସବୁର ତଦନ୍ତ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଅର୍ପିତାଙ୍କ ଡାଇମଣ୍ଡ ସିଟି ବାସଭବନରୁ ଟଙ୍କା ଭର୍ତ୍ତି 4 ଲକ୍ଜରୀ ଗାଡ଼ି ଗାୟବ ହୋଇଛି। ଗାୟବ କାର୍ ମଧ୍ୟରେ ରହିଛି ଅଡି A4, ମର୍ସିଡିସ୍ ବେଞ୍ଚ, ହଣ୍ଡା ସିଟି, ହଣ୍ଡା CRV। ସମସ୍ତ କାର୍ର ମାଲିକ ଅର୍ପିତା ବୋଲି ତଦନ୍ତରୁ ଜଣାପଡ଼ିଛି। ସିସିଟିଭି ଫୁଟେଜ୍ ଅନୁସାରେ ପୋଲିସ ଘଟଣାର ତଦନ୍ତ କରୁଛି। ଆଜି ଅର୍ପିତାଙ୍କୁ ହସ୍ପିଟାଲରେ ଭର୍ତ୍ତି ବେଳେ ସେ କାନ୍ଦିବା ସହ ଛାଟି ପିଟି ହେଉଥିଲେ। ତାଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି ଅର୍ପିତା। ସେପଟେ ପାର୍ଥ କହିଛନ୍ତି ସେ ନିର୍ଦ୍ଦୋଷ, ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ଅର୍ପିତାଙ୍କ ଡାଇମଣ୍ଡ ସିଟି ବେଲଘରିଆ ସ୍ଥିତ କ୍ଲବ ଟାଉନ୍ ହାଇଟ୍ସରେ ରେଡ୍ରୁ ମିଳିଛି ପ୍ରାୟ 50 କୋଟି ଟଙ୍କା। ତେଣେ ଉତ୍ତର 24 ପ୍ରଗଣାରେ ଚର୍ମନଗରୀ ପଛପଟେ ଅର୍ପିତାଙ୍କ ନାଁରେ 10 ମାଡ଼ ଜମି ଠାବ ହୋଇଛି। ଏହା ସହ ପ୍ରାୟ 10 ବର୍ଷ ତଳେ ସିମ୍ବାଇସିସ୍ ମର୍ଚାଣ୍ଟସର ପ୍ରାଇଭେଟ ଲିମିଟେଡ୍, ସେଣ୍ଟ୍ରି ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍, ଅର୍ପିତା ଏଚ୍ଆଇ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡ୍ରେ ଅର୍ପିତା ନିର୍ଦ୍ଦେଶିକା ହେବାକୁ ନେଇ ବଢ଼ିଛି ସସ୍ପେନ୍ସ। ସେପଟେ ମା ମାଟି ମାନୁଷ ସ୍ଲୋଗାନ ଦେଉଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଲାଗି ବଢ଼ୁଛି ଅଡୁଆ। ମମତାଙ୍କର ସବୁଠାରୁ ଘନିଷ୍ଠ ବ୍ୟକ୍ତି ପାର୍ଥଙ୍କ କଳା ସାମ୍ରାଜ୍ୟର ଖୁଲାସା ପରେ ଦିଦି ପଡ଼ିଛନ୍ତି ହରଡ଼ ଗଣାରି। ଏସ୍ଏସ୍ସି ଦୁର୍ନୀତି ମାମଲାରେ 2 ଦିନ ତଳେ ବିଧାୟକ ମାନିକ ଭଟ୍ଟାଚାର୍ଯ୍ୟ ଏବଂ ଅନ୍ୟ ଜଣେ ବିଧାୟକଙ୍କୁ ସମନ ଜାରି କରିବା ପରେ TMC ଲାଗି ବଢ଼ିଛି ଚିନ୍ତା। ବିଦାୟୀ ମନ୍ତ୍ରୀ ପାର୍ଥ ଥିଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଓ ଦଳର ସାଧାରଣ ସମ୍ପାଦକ। TMC ପ୍ରତିଷ୍ଠା ଆରମ୍ଭରୁ ମମତାଙ୍କ ସହ ଥିଲେ ପାର୍ଥ। କେବଳ ପାର୍ଥ ନୁହନ୍ତି, ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ମଧ୍ୟ କୋଇଲା ସ୍କାମର ସ୍କାନରରେ ଅଛନ୍ତି। ପୂର୍ବରୁ ଅନ୍ୟ ଏକ ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ ପରିବହନ ମନ୍ତ୍ରୀ ଫରିଦ ହାକିମ। ଅନ୍ୟ ଏକ ଦୁର୍ନୀତି ମାମଲାରେ ବି ଗିରଫ ହୋଇଥିଲେ TMC MP ସୁଦୀପ ମୁଖାର୍ଜୀ। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ TV।